ଭୁବନେଶ୍ୱର ଯେ କେବଳ ଆଲୋକରେ ସଜିତ ହୋଇଛି ତା ନୁହେଁ, ଭୁବନେଶ୍ୱରର ଦର୍ଶକମାନେ ଆଉ ଭୁବନେଶ୍ୱରବାସୀ ଏକାକାର ହୋଇଯାଇଛନ୍ତି ପ୍ରଦର୍ଶନୀ ପଡ଼ିଆରେ। ଆପଣମାନଙ୍କୁ ପ୍ରଦର୍ଶନୀ ପଡ଼ିଆ ଯିବା ପୂର୍ବରୁ ଗୋଟିଏ ନୋଟିସ୍ କରିବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ ରାସ୍ତାଗୁଡ଼ିକ କିପରି ଭାବରେ ରଙ୍ଗୀନ ଗୋଲେଇରେ ବା ରଙ୍ଗୀନ କରାଯାଇଛି, ବିଭିନ୍ନ କଲର୍ର ଆକୃତି ଆକୁ ଦିଆଯାଇଛି, ଡିଫରେଣ୍ଟ ସେପ୍ସର, ଡିଫରେଣ୍ଟ ଷ୍ଟାଇଲ୍ର ଏବଂ ଡିଫରେଣ୍ଟ କନସେପ୍ଟ ନେଇକି ଆସିଯାଇଛି। ଗତ ଥର ମଧ୍ୟ ହକି ବିଶ୍ୱକପ୍ ଯେତେବେଳେ ହୋଇଥିଲା ପ୍ରଦର୍ଶନୀ ପଡ଼ିଆରେ ଏମିତି ଭାବରେ ରଙ୍ଗୀନ କରାଯାଇଥିଲା। ଲୋକେ ଯେତେବେଳେ ପ୍ରଦର୍ଶନୀ ପଡ଼ିଆକୁ ପ୍ରବେଶ କରିବେ ସେ ସମୟରେ ଏକ ଡିଫରେଣ୍ଟ ଅନୁଭୂତି ନେଇକି ଯିବେ, ଆଉ ଦେଖିବା ମାତ୍ରେ ଅଟକିଯିବେ ଏବଂ ଫଟୋ ଉଠାଇବାକୁ ଇଚ୍ଛା ପ୍ରକାଶ କରିବେ। ଆମେ ବି ଯେତେବେଳେ ଆସିଲୁ ପ୍ରଦର୍ଶନୀ ପଡ଼ିଆରେ ସେତେବେଳେ ବି ଦେଖିଲୁ ଅନେକ ମାତ୍ରାରେ ଯୁବକ ଯୁବତୀ ଆସନ୍ତି ଏବଂ ସେଇଠି ବୁଲୁଛନ୍ତି ଏବଂ ମୁଖ୍ୟତଃ ଭାବରେ ଅନେକ ମାତ୍ରାରେ ସେଲ୍ଫି ମଧ୍ୟ ଉଠାଉଛନ୍ତି। ଆଉ ଏଇ ରାସ୍ତାର ଖାସିୟତ ହେଉଛି ଲୋକେ କିଛି ସମୟ ଅଟକାଉଛନ୍ତି ଏବଂ ଫଟୋ ମଧ୍ୟ ଉଠାଉଛନ୍ତି। ଆପଣମାନେ ଆସିଥିଲେ କେଉଁପଟରୁ ଏଣ୍ଟ୍ରି କଲେ? ଆମେ ଇଆଡ଼ୁ ଏଣ୍ଟ୍ରି କଲୁ ରାମ ମନ୍ଦିର ସାଇଡ଼୍ ରାସ୍ତା ଦେଖି ଫଟୋ ଉଠାଇବାକୁ ଇଚ୍ଛା ହେଲା ନା? ହଁ, ଇଚ୍ଛା ହେଲା ଅବଭିୟସ୍। ଆଜି ଆସିଥିଲୁ ଆମେ ବରହମପୁର ଆସିଥିଲୁ ଏଇ ଅକେଜନ୍ ଦେଖିବା ମାନେ ବରହମପୁର ଡଟ୍ ଫେଷ୍ଟ ପାଇଁ ଆସିଛନ୍ତି। ହଁ, କିଏ କିଏ ସବୁ ଆସିଲେ? ମୁଁ ଆଉ ମୋ ୱାଇଫ୍ ଆସିଛି। ଦେଖିପାରୁଥିବେ ଭୁବନେଶ୍ୱରରେ ଯେଉଁ ହକିର କ୍ରେଜ୍ ଏତେ ମାତ୍ରାରେ, ଭାଇ ଆମର ବ୍ରହ୍ମପୁରରୁ ପାଖାପାଖି 150-200 କିଲୋମିଟର ଟ୍ରାଭେଲ୍ କରିକି ଆସିଛନ୍ତି ନୂଆ ଯୁବପିଢ଼ି ମଧ୍ୟରେ ଏତେ ଆକର୍ଷଣ। ଏହାକୁ ନେଇକି ରାସ୍ତାରେ ଉପର ପଟେ ଲାଇଟ୍ ଲାଗିଛି, ତଳେ ଯେହେତୁ ରଙ୍ଗୀନ ଭାବରେ ସଜାଯାଇଛି, ଆଉ ସମସ୍ତଙ୍କ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଏହା ହିଁ ପାଲଟିଛି। ଫଟୋ ଉଠାଇଲେ ନା ନାହିଁ ଆସିକି ଆପଣ? ହଁ, ଫଟୋ ଉଠାଇଲି। ଅମିତ ତ୍ରିବେଦୀଙ୍କର ଭିଡ଼ିଓ ଲାଇଭ୍ କନସର୍ଟ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଯାଇକି ସେଠି ଷ୍ଟଲ୍ରେ ଆମେ ଖାଇଲୁ ଫୁଡ଼୍। କ'ଣ କ'ଣ ସବୁ ଭଲ ଲାଗିଲା? ଆପଣ ଗୁପଚୁପ୍ ଖାଇଲୁ, ଆଉ ଫ୍ରେଞ୍ଚ ଫ୍ରାଇଜ୍ ଥିଲା, ସେଇଠି ଫ୍ରେଞ୍ଚ ଫ୍ରାଇଜ୍ରେ ଖାଇଲୁ, ଆଉ ବହୁତ ବଢ଼ିଆ ଲାଗିଲା। ଆପଣ ଭୁବନେଶ୍ୱରରେ ରୁହନ୍ତି ତ? ହଁ, ଭୁବନେଶ୍ୱରରେ ରୁହେ। ଏଇ ଯେଉଁ ମାହୋଲଟା ଆପଣଙ୍କୁ ଗୋଟେ କ'ଣ ମାନେ ଗୋଆ ଟାଇପ୍କା ଫିଲ୍ ହେଉଛି? ମାନେ ମାନେ ଏଇଟା ଏମିତି କେବେ ଦେଖିବାକୁ ମିଳିନଥିଲା, ତେଣୁ ମୁଁ କଣ୍ଟିନ୍ୟୁଅସ୍ଲି 3 ଦିନ ଆସିଲିଣି, ବହୁତ ହି ବଢ଼ିଆ ଲାଗୁଛି ଏଇ ମାହୋଲଟା। ଆଉ ମାନେ ଥରେ ଆସିଲା ପରେ ମନ ଭରିଲାନି? ମନ ଭରିଲାନି। ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଆର୍ଟିଷ୍ଟ, ନୂଆ ନୂଆ ଭଲ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ଯେଉଁମାନେ ବି ଥରେ ଆସୁଛନ୍ତି ସେମାନଙ୍କ ମନ ଏ ଥରକାରେ ଭର୍ତ୍ତି ହେଉନି, ଆଉ ଥରେ ଦେଖିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ଆସୁଛନ୍ତି। ଆମେ ଆଉ କିଛି ଯୁବପିଢ଼ି ପଚାରିବା, ଆପଣ ଡଟ୍ ଫେଷ୍ଟ ବୁଲିଲେଣି? ୟେସ୍ ସାର୍। କ'ଣ ସବୁ ଦେଖିଲେଣି ଆପଣ? ଏବେ ତ ଫୁଡ୍ ଇଣ୍ଟରନ୍ୟାସନାଲ୍ ଫୁଡ୍ ଫେଷ୍ଟିଭାଲ୍ ଚାଲିଛି, ଆଣ୍ଡ ଇଟ୍ ଇଜ୍ ଅ ଭେରି ଗୁଡ୍ ଏକ୍ସପିରିଏନ୍ସ। ଭୁବନେଶ୍ୱରରେ ଏ ଟାଇପ୍ର ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ଗୋଟେ ଆସିବାର, ଇଟ୍ସ ଭେରି ଗୁଡ୍। ଆଉ ୱାର୍ଲଡ କପ୍ ସହିତ ଏଇଟା କୋଲାବ ହେଇକି ରହିଛି, ଇଟ୍ସ ଇନକ୍ରେଡିବଲ୍। ଆପଣ ଭୁବନେଶ୍ୱରରେ ରୁହନ୍ତି? ୟେସ୍। ଏଇଟା ଫାର୍ଷ୍ଟ ଟାଇମ୍ ଡଟ୍ ଫେସ୍ ଆସିଲେ ନା ଆସିଲେ ପୂର୍ବରୁ ଆସିଲେ? ନା, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ। ଏଇ ଯେଉଁ ରାସ୍ତା ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ପୂର୍ବରୁ ତ ଏମିତି ରାସ୍ତା ଭୁବନେଶ୍ୱର ଦେଖିନଥିବେ? ନୋ, ନେଭର। ଏଇଟା ଡେକୋରେସନ୍, ଇଟ୍ସ ମାନେ ଗୋଟେ କହିପାରିବେ କି ଭୁବନେଶ୍ୱରମାନଙ୍କ ପାଇଁ ଗୋଟେ ପ୍ରାଉଡ୍ ମୁଭମେଣ୍ଟ। ଓଡ଼ିଶାରେ ଏତେ ବଡ଼ ଗୋଟେ ହେଉଛି ଆଣ୍ଡ ଅର୍ଗାନାଇଜେସନ୍, ଏଇଟା ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ମିଳୁଛି, ତ ଡେଫିନେଟ୍ଲି ଇଟ୍ ଇଜ୍ ଅ ଭେରି ଗୁଡ୍ ଏକ୍ସପିରିଏନ୍ସ। ଦେଖିପାରୁଥିବେ ଯୁବପିଢ଼ି ମଧ୍ୟରେ ଏକ ନୂଆ ଉତ୍ସାହ ଅଛି କିପରି ଭାବରେ ଡଟ୍ ଫେଷ୍ଟର ମଜା ନେବେ, ରାସ୍ତାରେ ବୁଲିବେ, ଖାଇବେ, ତା ସହିତ ଫଟୋ ଉଠାଇବେ, ଆଉ ନିଜ ସହିତ ଅନେକ କିଛି ଅଭୁଲା ସ୍ମୃତିକୁ ସାଉଁଟି ନେବେ। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ଫ୍ୟାମିଲି ନେଇକି ଆସୁଛନ୍ତି ଲୋକେ, ନିଜ ବନ୍ଧୁଙ୍କୁ ନେଇକି ଆସନ୍ତି, ନିଜର ପରିବାର ସହିତ ଆସୁଛନ୍ତି ଏବଂ ଏକ ସେଲ୍ଫି ତ ନିଶ୍ଚିତ ଭାବରେ ଉଠାଇକି ନିଜର ସ୍ମୃତିକୁ ସାଉଁଟିକି ନେଇଯିବାକୁ ଚାହୁଁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଭାବରେ ସେଲିବ୍ରିଟିଜ୍ମାନଙ୍କର ଆସିବା ଯାହା ଚାଲୁଛି, ଆପଣଙ୍କୁ ଆମେ ବହୁତ ସମୟ ହେଲା ଦେଖିଲୁ ଡଟ୍ ଫେଷ୍ଟରେ ଏଇ ସବୁ ନୂଆ ନୂଆ ଟାଇପ୍ସର ଗେମ୍ସ ଆପଣ କରୁଛନ୍ତି ଏବଂ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି, କ'ଣ କହିବେ ଆଜ୍ଞା? କ'ଣ ଶିଖିଛି ସେଠି ଆସିକି ଏମିତି ଏମିତି କଳା ଦେଖାଉଛି ଆଉ କ'ଣ କହିବି? ଟିକେ ଜୋରରେ କହିବେ କିଛି ଗୋଟେ ଏମିତି ଇଏ ଶିଖିଛି ବୋଲି ଆସିକି ଲୋକମାନଙ୍କୁ ଶିଖାଉଛି। ଆପଣ ଏ ବଲ୍ଟା କ'ଣ ମ୍ୟାଜିକ୍ ବଲ୍ ଭଳିଆ ବ୍ୟବହାର କରୁଛନ୍ତି? ଜଗଲିଂ କ'ଣ କୁହାଯାଏ? ଜଗଲିଂ କୁହାଯାଏ। ଜଗଲିଂ କ'ଣ ଏକା ସାଙ୍ଗରେ ଅନେକ ବଲ୍କୁ ନେଇକି ଆପଣ? ଆଜ୍ଞା, ସେମିତି ଏକା ସାଙ୍ଗରେ 3-4 ବଲ୍ ନେଇକି ଏମିତି ହିଁ ଜଗଲିଂ କରାଯାଏ, ତେମିତି ମୁଁ କିଛି ଶିଖିଛି ବୋଲି ଏମିତି ଲୋକମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ନିଜ ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ଏକ ଡିଫରେଣ୍ଟ ମାହୋଲ ମଧ୍ୟ ଏଇଠି ଛାଇ ଯାଇଛି। ଏକା ସାଙ୍ଗରେ ଆପଣ ହାତରେ 2-3 ବଲ୍ ଧରୁଛନ୍ତି ଏବଂ ସେ ବଲ୍କୁ କ୍ୟାଚ୍ କରିବା ପାଇଁ, ଯେଉଁ ଜଗଲିଂ କୁହାଯାଏ, କ୍ୟାଚ୍ କରୁଛନ୍ତି ଏବଂ ଏକାଥରେ 2-3 ବଲ୍କୁ ଧରିବା ଏବଂ ସେହି ଦକ୍ଷତାକୁ ଅନ୍ୟ ସହିତ ସେୟାର କରିବା ନିହାତି ଭାବରେ ଏକ ଅଲଗା ଅନୁଭୂତି ଆଣିଦେଇଛି। ଗୋଟିଏ ସାଙ୍ଗରେ ବଲ୍କୁ ଧରୁଛନ୍ତି, ଆଉ ଗୋଟିଏ ସାଙ୍ଗରେ ବଲ୍କୁ ଫୋପାଡ଼ୁଛନ୍ତି ଏବଂ ଗୋଟିଏ ଥରରେ 3-3 ବଲ୍କୁ ନିଜ ହାତରେ ରଖିବା ନିଶ୍ଚିତ ପକ୍ଷରେ ଏହା ଏକ ଭିନ୍ନ ଦକ୍ଷତା ଏବଂ ଭିନ୍ନ କଳାର ପ୍ରଦର୍ଶନ ଇଏ କରୁଛନ୍ତି। ଓଡ଼ିଶାର କେବଳ ଏଇ ଗୋଟିଏ ପ୍ରାନ୍ତର କଥା ନୁହେଁ, ଭୁବନେଶ୍ୱରକୁ ବର୍ତ୍ତମାନ ସମୟରେ ସାରା ଦେଶରୁ ଲୋକେ ଆସୁଛନ୍ତି ଏବଂ ଏଇ ନିଆର ଅନୁଭୂତିକୁ ସାଉଁଟି ନେବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ଡଟ୍ ଫେଷ୍ଟରୁ କ୍ୟାମେରା ପର୍ସନ୍ ସନ୍ତୋଷ ନାୟକଙ୍କ ସହ ପ୍ରସନ୍ନଜିତ ରାୟ, ଓଟିଭି।